ରାଜ୍ୟରେ ଖୁବ୍ ଶୀଘ୍ର ଆଉ ତିନୋଟି ମେଡିକାଲ କଲେଜ ଖୋଲାଯିବ। ପୁରୀ, ତାଳଚେର ଏବଂ ସୁନ୍ଦରଗଡ଼ରେ ଖୋଲିବ ତିନୋଟି ମେଡିକାଲ କଲେଜ। ରାଜ୍ୟରେ ଡାକ୍ତର ଅଭାବ ଜନିତ ସମସ୍ୟାକୁ ଏହାଦ୍ୱାରା କମାଯାଇପାରିବ। ସମ୍ବଲପୁର ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦେଖନ୍ତୁ ଶୁଣନ୍ତୁ, କଥା ହେଉଛି ବହୁତ ଜାଗାରେ ହେଇସାରିଛି, ଏବେ ଆମେ ନୂତନ ଭାବରେ ଧରିବୁ ପୁରୀ ମେଡ଼ିକାଲ କଲେଜ, ଆପଣଙ୍କର ସୁନ୍ଦରଗଡ଼ ମେଡ଼ିକାଲ କଲେଜ, ତାଳଚେର ମେଡ଼ିକାଲ କଲେଜ, ଏ ତିନିଟା ତ ଏବେ ଲାଇନ୍ ଲାଇଟ୍ ଅଛି। ଆଗରୁ ଆମେ ଅଲରେଡ଼ି ୟୁ ହାଭ୍ ଡନ୍ 5-7। ତେଣୁ ଆଗାମୀ ଦିନରେ ଏ ମେଡ଼ିକାଲ କଲେଜ ମାନେ କିଭଳି ଜଲ୍ଦି କମ୍ପ୍ଲିଟ୍ ହେବ, ଫାକଲ୍ଟି ମାନେ କେମିତି ହେବ, ସିଟ୍ କେମିତି ବଢ଼ବ, ଏଇଟା ହେବାର ଦ୍ୱାରା କାଣା, ଏ ଯେନ୍ ଡାକ୍ତରମାନେ ବହୁତ ଏରିଆକେ ନାଇଁ ଯାଉ ବୋଲୁଛନ୍, ଆସନ୍ତା ବର୍ଷେ ଦୁଇ ବର୍ଷ ଭିତରେ ଯିଏ ଯେନେ ପଢ଼ିଥିବା ସେ ତ ସେନେ ନିଶ୍ଚୟ ପାଠ ପଢ଼ିଥିବା ନିଶ୍ଚୟ କରିବା। ଏବଂ ଆମର ନୂଆ ହେଲ୍ଥ ପଲିସି ମୋର ଭିଜନ 2025 ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ତାକେ ପୂରା କରା।